ହାତବାଲା ଖାଲି ଭଉଣୀ ଲଙ୍କା ନହେଲେ ତୋଳି ପକା ଗୁଆ ବଡ଼ି ଶାସନ ଟାଣି ନଡ଼ିଆ ବାଦନା ଦେଖି ବୁଲି ଆଇଗଲେ ମୋ ବାପା କକା ଏତିକି ସ୍ୱର୍ଗ ଉଡ଼ୁଥିଲା ମନେ ପକା ଯୋଉ ସେଠି କହ ସ୍ୱର୍ଗ ଉଡ଼ୁଥିଲା ଚିଲ ଉଡ଼ୁଥିଲା ସ୍ୱର୍ଗରୁ ସ୍ୱର୍ଗ ହେଇ ଚିଲିକାର ମିନ ମାରିବା ପାଇଁ ମୋ ବାପା କକା କୁଲି ଉଡ଼ୁଥିଲେ ଦୁନିଆ ଦୁନିଆ ମୁଣ୍ଡେ କଳସ ଢାଳି ଉଡ଼ିଲେ ମୋ ବାପା କକା କୁଲିର ଚିଲର ହାର ଖସି ପଡ଼ିଲା ମୋ ବାପା କକା କୁଲିର ଗଣ୍ଠି ପଡ଼ିଲା ବଡ଼ ପାଟିରେ କହୁନି ସେ ଯେଉଁ ମାରୁଣି ପଟିଆ ଖେଳୁଣି ନାଗ ଗାଡ଼ି ଆଣି ହାଟ ବଜାରୁଣି ସେ ଯେଉଁ ମାରୁଣି ପଟିଆ ଖେଳୁଣି ତା ମୁଣ୍ଡ ଉଡ଼େଇ ନୀଳଚକ୍ର ବାଲା ମୁଣ୍ଡ ଉଡ଼େଇ ବନ୍ଦିଛା ତୋଳିଲେ ମୋ ବାପା କକା କାଚବାଲା କରୁ ଭଉଁରୀ ପକାଳ ବଡ଼ ପାଟିରେ କୁଲି କହୁନ ହରେ ତୋଳିଛି ପକାଳ ମୋ ବାପା କକା ଗୁଆ ବଡ଼ି ଶାସନ ଟାଣି ନଡ଼ିଆ ବାଦନା ଦେଖି ବୁଲି ପଡ଼ିଲେ ମୋ ବାପା କକା ଯେଉଁ ଘରେ ଲୋକ ନାଗ ମୁଣ୍ଡ ଛେଲା ନେଲ ମୋ ବାପା କକା ସେଇ ଘରେ ନେଇ କଲ ବନ୍ଦ ନେଲ ମୋ ବାପା କକା ଆଉ କ'ଣ